ଏଇଟା କ'ଣ? ଏଇଟା କ'ଣ? ଆଉ ସେଇଟା କ'ଣ? ସେଇଟା କ'ଣ ବେ? କଦଳୀ। କ'ଣ କହନି? ପପେୟା। ଏଇଟା କ'ଣ? ପପେୟା। ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା ଏଇଟା କ'ଣ? ଏଇଟା କ'ଣ? ଆମ୍ବା। ହଁ ଆମ୍ବା। ଏଇଟା ପପେୟା। ଖାଇ ଖାଇ କରିବୁ ନା ଖଜ ସେଟା କ'ଣ ବେ? ଏଇ କଚାଡ଼ି ଦେଲା ଇଲୋ ବାବା। ସେଟା କ'ଣ? ତ ଚୁଡ଼ା। ଏଇଟା ମିଠା। ସେଟା କ'ଣ କହନି? ମିଠା। ସେଟା କ'ଣ ଅଛି? କ'ଣ ଭାଇଆ? ଏଇଟା କାଜୁ। ଅଜୁ ଅଦୁ। ସେଇଟା କ'ଣ ବେ? ସେଟା ମିଶ୍ରି। ତୁ ସେଇଟା ଜାଣିଛି ସେଇଟା କହ ଖାଇ ଖାଇ। ଏଇଟା ଖାଇ ଖାଇ ଏଇ ନେ। ସେ କହ ମତେ ନିଜେ ଦେଖୁଲିକି ରାଗି ଯିବୁ ନଉନି ମୁଁ ଖୋଲି ନେ। ଆଉ ତୁ ଆପେ ନେବୁ। ନିଜେ ନେଇକି ଖାଇବା ବାବା। ଏଇଟା କାଖା ନା ନା ନଉନୁ ଟିକେ ଟିକିଏ ନେ ଟିକିଏ ନେ ନଉନୁ ଟିକିଏ ନେ।